ଏଭଳି ଭାବରେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ଯେଉଁ ଭକ୍ତମାନେ, ଇଏ ଗୋଟେ ନୂଆ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ଇଏ ପ୍ରତ୍ୟେକ ଦିନ ଏହି ପରିବେଶ ଥାଏ ଯଦିଓ, କିନ୍ତୁ ସବୁଦିନ ଯେମିତି ନୂଆ ନୂଆ ଲାଗୁଥାଏ ଏବଂ ଭକ୍ତ ଏବଂ ଭଗବାନଙ୍କର ଏଇ ଯେଉଁ ମିଳନ, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଅପୂର୍ବ ଉତ୍ସାହ ଭରି ଦେଇଥାଏ। ଏବଂ ସବୁଠି ଯେଉଁ ଭାବନା ଥାଏ, ଯେତେ ଯେତେ ପୀଠରେ ଆମେ ଥାଏ, ସବୁଠି ଭକ୍ତିର ଭାବନା ଥାଏ, ସବୁଠି ଭକ୍ତିର ସ୍ପୃହା ଥାଏ, ସବୁଠି ଭକ୍ତିର ଉତ୍ସାହ ଥାଏ, ସବୁଠି ଆନନ୍ଦ ଥାଏ। କିନ୍ତୁ ଇଏ ଟିକେ ଦିବ୍ୟ, ଇଏ ଟିକେ ଅନନ୍ୟ, ଯେହେତୁ ଇଏ ହେଉଛି ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ରର ଇଏ ହେଉଛି ଶ୍ରୀମନ୍ଦିରର ସାମ୍ନା ବା ସମ୍ମୁଖ ସିଂହଦ୍ୱାର, ଏବଂ ସେ ସିଂହଦ୍ୱାରର ପାବନ କଥା ବା ପବିତ୍ରତା କଥା ସମସ୍ତଙ୍କ ମନରେ ନିଶ୍ଚିନ୍ତ ଭାବରେ ଅଛି। ସମସ୍ତେ ଜାଣନ୍ତି ଯେ ସିଂହଦ୍ୱାରକୁ ଆସିଲେ ଯେଉଁ ମନରେ ଯାହା ଥାଉ, ଦୁଃଖ ଥାଉ, କ୍ଲେଶ ଥାଉ, କ୍ଲାନ୍ତି ଥାଉ, ସବୁ ପରିପୂର୍ଣ୍ଣ ହୁଏ। ଟିକେ ଏଠି ଭାଇମାନଙ୍କୁ ଅନେକ ସମୟ ଧରିକି ଆମେ ଦେଖୁଥିଲୁ ଯେ ଖଞ୍ଜଣି ଧରିକି, ମୃଦଙ୍ଗ ଧରିକି, ଗିନି ଧରିକି ଏକତ୍ରିତ ହେଉଥିଲେ, ଭଗବାନଙ୍କ ପାଖରେ ନିଜର ଭକ୍ତି ସମର୍ପଣ କରୁଥିଲେ। ମୁଣ୍ଡରେ ଚଉରା ରହିଛି କାର୍ତ୍ତିକ ମାସ, ଏବଂ ବେଶପୋଷା ଯଦି କହିବା ପୁରା ଯେମିତି ଗୋଟେ ପୁରା ଗୋଟେ ଅଲଗା ମାହୋଲ ସୃଷ୍ଟି କରୁଛି। ଏ ବେଶରୁ ଏଇଆ ସ୍ପଷ୍ଟ ହେଉଛି ଯେ ଆପଣଙ୍କ ଭିତରେ ଭକ୍ତି ତ ନିଶ୍ଚିନ୍ତ ଭାବରେ ରହିଛି, ଯେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କାର୍ତ୍ତିକ ନିଶ୍ଚିନ୍ତ କରୁଥିବେ, କେମିତି ଭାବରେ ମନ ଭିତରେ କ'ଣ ରହିଛି? ମନ ଭିତରେ ତ ପ୍ରଭୁଙ୍କୁ ସଦାବେଳେ ଲକ୍ଷ୍ୟ, କେମିତି ପ୍ରଭୁଙ୍କ ପାଖକୁ ଯିବୁ, କେମିତି କ'ଣ ହେବୁ, ସେଇ କଥା ଅଛି ଆଉ। ଆଉ ପ୍ରଭୁ ଯେମିତି ଆମକୁ ଟିକେ ଦୟା କରିବେ, ଭିତରକୁ ଯିବାକୁ ଛାଡ଼ୁନାହାନ୍ତି ଲୋକ, ଏମିତି ଏଇଠି ରହିବେ, ଏମିତି ଚାଲିଛି ଆଉ। କାର୍ତ୍ତିକ କରୁଥିବେ ଆପଣ ବୋଧେ? ନାଇଁ, କାର୍ତ୍ତିକ ମୁଁ କରିନି, କାର୍ତ୍ତିକ କରିଲୁ ଏମିତି ମହାପ୍ରଭୁଙ୍କ ପାଖରେ ଭଜନ ସଂକୀର୍ତ୍ତନ ଏସବୁ ଏଠି ଆସି କରନ୍ତି, ପ୍ରତ୍ୟେକ ଦିନ କରନ୍ତି? ନାଇଁ, ମାସକେ ଥରେ ଲେଖା, ମାସକେ ଥରେ, ସବୁବେଳେ ଆସି ହେଉନି। ଭାବରେ ଏଠି ବହୁତ ସମୟ ଧରିକି ଆମେ ଦେଖୁଥିଲେ ଯେ ଭଜନ କୀର୍ତ୍ତନ ଜଣାଣ ସଂକୀର୍ତ୍ତନରେ ନିଜକୁ ଲୀନ କରିଥିଲେ, ଏବଂ ଯେଉଁ ପରିପାଟି ରହିଛି ଏମିତି ଲାଗୁଥିଲା ଯେମିତି ଏଠି ସିଂହଦ୍ୱାର ବୃନ୍ଦାବନ ପାଲଟିଛି, ଏବଂ ସେଠି ଗୋଟେ ବୃନ୍ଦାବନର ପରିବେଶ ସୃଷ୍ଟି ହୋଇଛି, ଯେମିତି ଭାବରେ ଭକ୍ତଟିଏ ଯେତେବେଳେ ଆସେ ତାର ମନଟି ବୃନ୍ଦାବନ ହୋଇଯାଏ, ଯେମିତି ମହାପ୍ରଭୁଙ୍କ ପାଖରେ ଲୀନ ହୋଇଯିବା ପାଇଁକି ମହାପ୍ରଭୁଙ୍କ ପାଖରେ ସେଇ ନୃତ୍ୟ ଗୀତରେ ନିଜକୁ ସମର୍ପି ଦିଏ। ଏବଂ ଏଠି ମଧ୍ୟ ମାଆମାନେ ରହିଛନ୍ତି, ଟିକେ ଦେଖେଇବି ଚିତ୍ର। ପ୍ରତ୍ୟେକ ଦିନ ଏଇ ମାଆମାନଙ୍କର ଯେଉଁ ଆଗମନ କାର୍ତ୍ତିକ ମାସରେ, ଏତେ ସକାଳୁ ସକାଳୁ ଶୀତ ମଧ୍ୟ ପଡ଼ି ଆସିଲାଣି, ଏବଂ ତା ଦେହରେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା, ଏ ନିଶ୍ଚିନ୍ତ ଭାବରେ ସୌଭାଗ୍ୟର କଥା। କିନ୍ତୁ ଆପଣ ମଧ୍ୟ ଏ ବୟସରେ ଆସୁଛନ୍ତି କାଳିଆ ପାଖକୁ, କାଳିଆକୁ ଦର୍ଶନ କରୁଛନ୍ତି, କେମିତି ଭାବରେ ଭିତରେ ଆନନ୍ଦ ରହିଛି? ଆନନ୍ଦ ନାହିଁ, ଆସିଛୁ କାହିଁକି? ଆନନ୍ଦ କେମିତି ଦର୍ଶନ କରିବୁ, ଆଉ ଟିକେ ବୁଲାବୁଲି କରିବୁ, ବୁଝିବୁ, ଆଉ ଚାଲିପାରୁନି, ତାଙ୍କ ହାତ ଧରିକିରି ଆସୁଛି ଯାଉଛି, ଏଇଆ ହାତ ଧରିକି ଯାଉଛି, ଭଗବାନ ଏଥିରୁ ଉଦ୍ଧାର କରିବେ, ଆଉ କିଛି ନାହିଁ, ଦୁଃଖ ବେଳେ ଦୁଃଖ ଦେଲେ ଆଉ ଏଣିକି ଯାହା କରିବେ, ଏଇଆ ହେଲା କଥା, କେମିତି ଉଦ୍ଧାର ହେବୁ ଏଥିରୁ, ଆସୁ ବଳ ନାହିଁ। ଆଉ କ'ଣ କହିବୁ? ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଥିଲା, ଆମେ ପୂର୍ବରୁ ମଧ୍ୟ ଅନେକ ଦେଖିଥିଲେ, କିଏ ଥାଆନ୍ତୁ କି ନଥାନ୍ତୁ, ଉଭୟ ଉଭୟଙ୍କ ପାଖରେ ସାହା ହେଇକିରି, ଉଭୟ ଉଭୟଙ୍କ ପାଖରେ ଆଶାବାଡ଼ିଟିଏ ହୋଇକି, ଯେଉଁ ମାଆମାନେ ବନ୍ଧୁତ୍ୱ ଭାବ ରଖିକି ଉଭୟ ଉଭୟଙ୍କର ଏ ବୟସରେ ଆଶାବାଡ଼ି ହୋଇକି ଚାଲି ଆସନ୍ତି, ଧାଇଁ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି, ଏବଂ ସେଇଥିରେ ହିଁ ବଳ ମିଳିଯାଏ, ଉତ୍ସାହ ମିଳିଯାଏ, ଉର୍ଜା ମିଳିଯାଏ, ଶକ୍ତି ମିଳିଯାଏ। ଏଇ ଯେଉଁ ବୟସ ରହିଛି, ଯେଉଁ ବୟସରେ ପ୍ରଧାନ ଶରୀର ସାଥ୍ ନଦେଲେ ବି ମନ ସାଥ୍ ଦିଏ, ମନ ଭିତରେ ଯେଉଁ ଆକାଂକ୍ଷା ଥାଏ ସିଏ ବାହାରି ଆସେ। ଏବଂ ଯେଉଁ କଥା ଆମେ କହୁଥିଲେ, ମା ଦର୍ଶନ କରିବାକୁ ଆସିଛନ୍ତି, ସବୁଦିନ ଦର୍ଶନ ହେଉଛି? ବାବା ନାଇଁ ରେ, ଆସିପାରୁନି, ଖୁଡ଼ି ବୁଢ଼ି ଖୁଡ଼ି ଗହଳି ହେଉଛି, ଆସିପାରୁନାହାନ୍ତି। କେମିତି ଯେଉଁ ଦର୍ଶନ କଲା ପରେ କେମିତି ଲାଗେ, ଯେତେବେଳେ ବି ଆପଣ ଦର୍ଶନ ପାଆନ୍ତି? ଭଲ ଲାଗେ, ଭଲ ଲାଗେ, ଶାନ୍ତି ଲାଗେ, ନିଶ୍ଚିନ୍ତ ଶାନ୍ତି ଏବଂ ଆନନ୍ଦ ଉତ୍ସାହ ଟିକେ ସମସ୍ତଙ୍କ ପାଖରେ, ବୟସ ଯାହା ବି ହେଉନା କାହିଁକି, ସେ ବୃଦ୍ଧା ହୁଅନ୍ତୁ, ପିଲା ହୁଅନ୍ତୁ, ଏବଂ ଯିଏ ବି ହୁଅନ୍ତୁ ନା କାହିଁକି, ସେ ଯୁବକଟିଏ ହେଉ ବା ସେ ବୃଦ୍ଧଟିଏ ହେଉ, ସମସ୍ତଙ୍କ ଭିତରେ ଗୋଟିଏ କଥା ଥାଏ, ତାଙ୍କ ଭକ୍ତି ରସରେ ବୁଡ଼ିକି ରହିବୁ, ତାଙ୍କ ନାମ ସଂକୀର୍ତ୍ତନରେ ବୁଡ଼ିକି ରହିବୁ, ତାଙ୍କ ଦର୍ଶନ ପାଇକି ଆମେ ଯୋଗୁଁ
ଖୁସି ମନେ କରିବୁ, ଆନନ୍ଦ ମନେ କରିବୁ, ଭାବନା ଗୁଡ଼ିକ ଯେଉଁ ରହିଥାଏ ସେ ଭାବନା ଗୁଡ଼ିକ ପରିସ୍ଫୁଟ ହେବ। ଏବଂ ସବୁଠୁ ବଡ଼ କଥା ହେଲା, ଏଠି ଯେତେବେଳେ ଗୋଟେ ନୂଆ ପରିବେଶ ସୃଷ୍ଟି ହୁଏ, ଏଠି ଆଧ୍ୟାତ୍ମିକତାର ଏକ ଏମିତି ମାହୋଲ ସୃଷ୍ଟି ହୁଏ, ଆମେ ମଧ୍ୟ ସେଥିରେ ବୁଡ଼ି ଯାଉ ଏବଂ ଏ ଜାଗାରୁ ଛାଡ଼ିକି ଯିବାକୁ ଆମର ମନ ହୁଏ ନାହିଁ। ଏ ଭିତରେ ଆପଣ ପତିତ ପାବନ ଆଳତୀର ଦର୍ଶନ, ସେପଟେ ନାମ ସଂକୀର୍ତ୍ତନ, ଇଏ ଶ୍ରୀକ୍ଷେତ୍ରର ଶ୍ରୀକୁ ଆହୁରି ଦ୍ୱିଗୁଣିତ କରୁଥାଏ। Thank you.